ନମସ୍କାର ଜୟ ଜଗନ୍ନାଥ। ପ୍ରତ୍ୟେକ ଦିନ ଭଳି ଆଜି ବି ମୁଁ ଆପଣମାନଙ୍କ ପାଇଁ ଟପ୍ ଟୁ ବିଜନେସ୍ ଆଇଡ଼ିଆ ନେଇ ଆସିଛି। ତ କ'ଣ ରହିଛି ଏଇ ଦୁଇଟି ବିଜନେସ୍ ଆଇଡ଼ିଆ, କେତେ ଟଙ୍କା ଇନଭେଷ୍ଟମେଣ୍ଟ କରି ଏ ବିଜନେସ୍କୁ ଚାଲୁ କରିପାରିବେ, ସବୁ ଏ ଭିଡ଼ିଓ ମାଧ୍ୟମରେ କହିବି। ଚ୍ୟାନେଲ୍କୁ ନୂଆ କରି ଆସିଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କଲେ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଜାଣିବା କ'ଣ ରହିଛି ଆଜିର ଦୁଇଟି ବିଜନେସ୍ ଆଇଡ଼ିଆ। ଦର୍ଶକ ବନ୍ଧୁ, ପ୍ରଥମ ବିଜନେସ୍ ଆଇଡ଼ିଆଟି ହେଉଛି ଏଲ୍ଇଡ଼ି ବାଲ୍ବର ବିଜନେସ୍। ଯଦି ଆପଣମାନେ ଚାହୁଁଛନ୍ତି ଏଲ୍ଇଡ଼ି ବାଲ୍ବର ବିଜନେସ୍ କରିବା ପାଇଁ, ତ ଏଇ ବିଜନେସ୍ରେ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିବେ, ର ମେଟେରିଆଲ୍ କେଉଁଠୁ ଆଣିବେ, ସେଲ୍ କେମିତି କରିବେ ଏବଂ ମାସକୁ କେତେ ଟଙ୍କା ଇନକମ୍ କରିପାରିବେ ବା ରୋଜଗାର କରିପାରିବେ, ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓଟିକୁ ଶେଷ ଯାକେ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାହୁଁଛନ୍ତି ଏଲ୍ଇଡ଼ି ବାଲ୍ବର ମ୍ୟାନୁଫ୍ୟାକ୍ଚରିଂର ବିଜନେସ୍ କରିବା ପାଇଁ, ତ ଏଥିପାଇଁ ଗୋଟେ ମେସିନ୍ର ଆବଶ୍ୟକ ପଡ଼ିବ, ଯାହାକି ଏଇ ମେସିନ୍ ଆଣି ଆପଣମାନେ ଏଲ୍ଇଡ଼ି ବାଲ୍ବକୁ ତିଆରି କରିପାରିବେ। ତ ଦର୍ଶକ ବନ୍ଧୁ, ଏଇ ମେସିନ୍ର ପ୍ରାଇସ୍ କେତେ ଟଙ୍କା ଆମେ ଜାଣିବା। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାହୁଁଛନ୍ତି ମ୍ୟାନୁଫ୍ୟାକ୍ଚରିଂ ବିଜନେସ୍ କରିବା ପାଇଁ, ତ ଏଇ ମେସିନ୍ଟି ଆପଣମାନଙ୍କୁ ନିହାତି ଆବଶ୍ୟକ। ତ ଏଇ ମେସିନ୍ର ପ୍ରାଇସ୍ ଏବଂ ତାଙ୍କର ଗୋଟେ ପ୍ୟାକେଜ୍ ଅଛି, ଯାହାକି ସେଇ ସାମଗ୍ରୀ ସବୁ ମିଳୁଛି, ଏଲ୍ଇଡ଼ି ବାଲ୍ ଫାଲୁଡ଼ା ସବୁ କିଛି ମିଳୁଛି। ତ ଏଇ ପ୍ରାଇସ୍ ହେଉଛି ଏହାର 6,500 ଟଙ୍କା। ତ 6,500 ଟଙ୍କାରେ ମେଟେରିଆଲ୍ ଆଣିବେ, ତା ସହିତ ଯାହା ବି ର ମେଟେରିଆଲ୍ ଅଛି, ତା ମେସିନ୍ ସହିତ ର ମେଟେରିଆଲ୍ ଫ୍ରି ମିଳୁଛି ସେଇ 6,500 ଟଙ୍କାରେ। ତ ଆପଣମାନେ ଚାହିଁଲେ ଆପଣଙ୍କ 6,500 ଟଙ୍କା ଇନଭେଷ୍ଟମେଣ୍ଟ କରି ବା 7,000 ଟଙ୍କା ଇନଭେଷ୍ଟମେଣ୍ଟ କରି ଆପଣଙ୍କ ଘରୁ ଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଲ୍ ଇ ଡ଼ି ବାଲ୍ବର ମ୍ୟାନୁଫ୍ୟାକ୍ଚରିଂ କରିସାରେ ଏବଂ ଏହାକୁ ତିଆରି ମଧ୍ୟ କରିସାରେ, ତ ଏହାକୁ ସେଲ୍ କେଉଁଠି କରିବେ? ତ ଦେଖନ୍ତୁ, ଆପଣଙ୍କ ଗାଁରେ ବା ଆପଣଙ୍କ ମାର୍କେଟରେ ଯେଉଁ ବି ଦୋକାନ ଅଛି 5-6, ତ ସେମାନଙ୍କ ସହ ଯୋଗାଯୋଗ କରନ୍ତୁ। ତ ସେମାନେ ଆପଣଙ୍କ ପାଖରୁ ଏଲ୍ ଇ ଡ଼ି ବାଲ୍ବ କିଣିବେ, ସେମାନଙ୍କ ଏଲ୍ ଇ ଡ଼ି ବାଲ୍ବ ଆପଣଙ୍କ ଏଲ୍ ଇ ଡ଼ି ବାଲ୍ବ ବିଷୟରେ ସେମାନଙ୍କୁ କୁହନ୍ତୁ, ଜଣାନ୍ତୁ, ଯାହାଫଳରେ ସେମାନେ ଦୋକାନୀବାଲା ଆପଣଙ୍କ ଏଲ୍ ଇ ଡ଼ି ବାଲ୍ବକୁ ସେମାନେ ମଧ୍ୟ କିଣିବେ। ତ ଏଇଭଳି ଆପଣମାନଙ୍କ ମଧ୍ୟ ସେଲ୍ କରିପାରିବେ। ଆପଣ ଭିଜିଟ୍ କରନ୍ତୁ ପ୍ରତ୍ୟେକ ଇଲେକ୍ଟ୍ରୋନିକ୍ସ ଦୋକାନ, ସେମାନେ ଆପଣଙ୍କ ପାଖରୁ ନିହାତି ଭାବେ ସେଲ୍ ହୋଇଯିବ, କୌଣସି ଅସୁବିଧା ହେବ ନାହିଁ। ତ ଏବେ ଆମେ ଜାଣିବା ଏଇ ବିଜନେସ୍ରେ ଆପଣମାନେ କେତେ ଟଙ୍କା ଇନକମ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମ୍ୟାନୁଫ୍ୟାକ୍ଚରିଂ ବିଜନେସ୍ ବା ହୋଲସେଲ୍ ବିଜନେସ୍ କରୁଛନ୍ତି, ଏଇ ବିଜନେସ୍ରେ ଆପଣମାନେ 10-20,000 ଟଙ୍କା ଆରାମସେ ମାସକୁ ଇନକମ୍ କରିପାରିବେ। ଡିପେଣ୍ଡ କରେ ଆପଣମାନେ କେମିତି ସେଲ୍ କରୁଛନ୍ତି ବା କେମିତି ମ୍ୟାନୁଫ୍ୟାକ୍ଚରିଂ କରି ଏହାକୁ ସେଲ୍ କରୁଛନ୍ତି। ତ ଆପଣମାନେ ନହେଲେ ଏଲ୍ଇଡ଼ି ବାଲ୍ ବିଜନେସ୍କୁ 6,500 ଟଙ୍କାରେ ଷ୍ଟାର୍ଟ କରି ମାସକୁ 10-20,000 ଟଙ୍କା ଆରାମସେ ଇନକମ୍ କରିପାରିବେ। ତ ଦର୍ଶକ ବନ୍ଧୁ, ସେକେଣ୍ଡ ବିଜନେସ୍ ଆଇଡ଼ିଆଟି ହେଉଛି ଅଗରବତୀର ବିଜନେସ୍। ତ ଆଜି ମୁଁ ଆପଣମାନଙ୍କୁ କହିବି ଅଗରବତୀର ବିଜନେସ୍କୁ କେମିତି ଆପଣମାନେ ବିନା ମେସିନ୍ରେ କରିବେ ଏବଂ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିବେ, ମାସକୁ କେତେ ଟଙ୍କା ରୋଜଗାର କରିପାରିବେ, ସବୁ ଭିଡ଼ିଓରେ କହିବି। ଭିଡ଼ିଓଟିକୁ ଶେଷ ଜାଗା ଦେଖନ୍ତୁ ଏବଂ ଲାଇକ୍ ନ କରିଥିଲେ ଲାଇକ୍ ଗୋଟେ କରିଦିଅନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ଅଗରବତୀର ବିଜନେସ୍ କରିବା ପାଇଁ, ତ ଏଇ ବିଜନେସ୍ରେ ଆପଣମାନେ ଇନଭେଷ୍ଟମେଣ୍ଟ କଥା ଆମେ ପ୍ରଥମେ ଜାଣିବା। ତ ଏଇ ବିଜନେସ୍ରେ ଆପଣମାନେ ମାତ୍ର 10,000 ଟଙ୍କାରେ ଆପଣମାନେ ପ୍ରଡ଼କ୍ଟ ଆଣି ଆପଣମାନେ ବିଜନେସ୍ କରିପାରିବେ ବା ଅଗରବତୀ ଆଣି ଆପଣମାନେ ବିଜନେସ୍ କରିପାରିବେ। ତ ଏଇ ଅଗରବତୀ ଗୁଡ଼ିକ ଆପଣମାନଙ୍କ ତ ମେସିନ୍ ନାହିଁ, ତ ଆପଣମାନେ କେଉଁଠୁ ଆଣିବେ? ତ ଦେଖନ୍ତୁ, ଜାଣିଥିବେ ଆପଣମାନେ ଓଡ଼ିଶାର ବହୁତ ଭାଇ ଭଉଣୀମାନେ ମେସିନ୍ ନେଇଛନ୍ତି, ଯାହାମାନେ ସେମାନେ ସେଲ୍ କରିପାରୁନାହାନ୍ତି ବା ମାର୍କେଟିଂ କରିପାରୁନାହାନ୍ତି। ତ ସେମାନଙ୍କଠୁ ଆପଣମାନେ ହୋଲସେଲ୍ ରେଟ୍ ଆଣନ୍ତୁ, ସେମାନେ ଆପଣମାନେ ତିଆରି କରି ରଖିଛନ୍ତି, ସେମାନେ ଆପଣ ତାଙ୍କ ପାଖରୁ ହୋଲସେଲ୍ରେ ଆଣନ୍ତୁ, ଦେଇକି ଆପଣଙ୍କୁ ଗୋଟେ ପ୍ୟାକେଜ୍ରେ ତାକୁ ସିଲ୍ କରନ୍ତୁ ବା ଆପଣଙ୍କ ଗୋଟେ ବ୍ରାଣ୍ଡ କରନ୍ତୁ, ଦେନ୍ ଆପଣମାନେ ମାର୍କେଟ୍ରେ ଆରାମସେ ସେଲ୍ କରିପାରିବେ। ତ ଯେଉଁମାନେ ବି ମେସିନ୍ ନେଇଛନ୍ତି, ସେମାନଙ୍କଠୁ ଆପଣମାନେ ହୋଲସେଲ୍ରେ ଆଣିପାରିବେ, ସେମାନେ ତିଆରି କରିକି ରଖିଥାନ୍ତି ବା କରିବେ, ତାଙ୍କ ସହ ଡିଲ୍ କରିକି ଆପଣମାନେ ହୋଲସେଲ୍ରେ ଆଣିବେ, ତାକୁ ଅନଲାଇନ୍ରେ ମଧ୍ୟ ସେଲ୍ କରିପାରିବେ, ଅଫଲାଇନ୍ରେ ମଧ୍ୟ ସେଲ୍ କରିପାରିବେ। ତ ଏଇ ବିଜନେସ୍ରେ ମାତ୍ର 10,000 ଟଙ୍କା ଇନଭେଷ୍ଟ କରି ବିନା ମେସିନ୍ରେ ହୋଲସେଲ୍ରେ ଆପଣମାନେ ଆଣି ଆପଣଙ୍କର ଗୋଟେ ବ୍ରାଣ୍ଡରେ ବା ଆପଣଙ୍କର ଗୋଟେ ସିଲ୍ ମାରି ଗୋଟେ ପ୍ୟାକେଜ୍ କରିକି ଆପଣମାନେ ମାର୍କେଟ୍ରେ ସେଲ୍ କରିପାରିବେ। ତ ଏଇଭଳି ବିଜନେସ୍କୁ ମଧ୍ୟ ଅଗରବତୀର ବିଜନେସ୍କୁ ବିନା ମେସିନ୍ରେ କରିପାରିବେ। ତ ଦର୍ଶକ ବନ୍ଧୁ, ଏବେ ଆମେ କଥା ହେବା ଏଇ ବିଜନେସ୍ରେ ଆମେ କେତେ ଟଙ୍କା ମାସକୁ ରୋଜଗାର କରିପାରିବା। ତ ଦେଖନ୍ତୁ, ଆପଣମାନେ ମାସକୁ 15,000 ଟଙ୍କା ଆରାମସେ ଏଇ ଅଗରବତୀ ବିଜନେସ୍ରେ ମାନେ ଇନକମ୍ କରିପାରିବେ। ଯଦି ଆପଣମାନେ ମାର୍କେଟିଂ ଭଲ ଜାଣିଛନ୍ତି, ତାହେଲେ ତାଠୁ ଅଧିକ ମଧ୍ୟ ଇନକମ୍ କରିପାରିବେ ମାସକୁ। ତ ଆପଣମାନେ ଯଦି ଚାହୁଁଛନ୍ତି ବିନା ମେସିନ୍ରେ ଅଗରବତୀର ବିଜନେସ୍ କରିବା ପାଇଁ, ତ ଦେଖନ୍ତୁ, ଯାହା ପାଖରେ ମେସିନ୍ ଅଛି ସେ ତିଆରି କରୁଛି, ତ ତାଙ୍କ ସହ ଡିଲ୍ କରନ୍ତୁ, ହୋଲସେଲ୍ ରେଟ୍ରେ ଆପଣମାନେ ଆଣିକି ଆପଣଙ୍କର ବିଜନେସ୍କୁ ଚାଲୁ କରିପାରିବେ। ତ ଏମିତି ନୂଆ ନୂଆ ବିଜନେସ୍ ଆଇଡ଼ିଆ ଅନଲାଇନ୍ ଅର୍ଣ୍ଣିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାହିଁକିନା ଆମେ ଏଠାରେ ଅନଲାଇନ୍